To begin the poetry reading session, I would like to call upon the stage Mr. Hrishikesh Malik to recite his poetry. नमस्कार मोर कवितार शीर्षक काठ चौकी एथर एथर शोई पड़िले जी बिकी देइथिले सीए जे किणी नेइथिले सीए भी किंतु शोइला नाही काठ चौकी आकाश रे भासी जाउथिबा मेघ को डाकी कहिला मेघरे मेघ देखा हेले कहबू तांकु एया कौन किए करे कवि है आज सीना चाहिए लक्ष्मी किणा हेला घुरा चौकी मुंड चौकी हेले कौन थिला काली दिन थिला मुही तांकर सब किछि तांको आशा निराशा संताप आउ शांति जुआड़ू फेरती निशस्त्र ही जेबे भी लेप्टी पड़ती मोरी ठेई फाँ गाड़ी केते भल धाड़ी सबू कवितार शुणाती मते फांदी सिरिपा पिंधि कौ सभारे दबाकू थाए भाषण तो गारांती से मोरी ठेई बसी बसी गड़ी पड़ू पड़ू केते लुह तांकर मु पाति देइछि मो काठ पापुली तिंती जाइछि सारा सरी झाड़ गंधरे कहिनी बाचा हुड़ी दूर बोली पो नाती की जगह अच्छी अजंत्रा केते आलीमाली की कौन जगह सरीगला एड़े घरटारू खाली मो पे कि ए मेघ मामूली काठ नुहे मु कवि चौकी को बिझंते हीन लोके तस्वीर थोई जो कवि लेखुए कविता से देख घुंगुड़ी मारे गोटे काली कुतुरी बिलेई जोठी थुआ हुए बाइबल कुरान सेठी थुए को अलक्षणी देख अईठा बर्तन छिंडा कंथा हेले मेघ मो कवि को कहबू तांको निदरे जीवी मु सपन हेई तर देखी जेते कवितार कंकाल एठू गोटेइछि अंटी खोली खातारे तांको झाड़ी देवी हुगुली ओइलाणी मो बाउंस खिल आँ कलाणी जोड़ कौ दिन जदि जली जाए अपाठ होई खाउदाणीर निर्घात चुली रे कही रखिबू मो प्रिय कवि की नहेला नाही एथर आरथर को मु फर्चा करी डिबिरी हेई तांको नुआ कवितार गजा धाड़ी की आ गोटे कविता पढ़ी कवितार शीर्षक हूँ दादा दादा माने कका इतिहास बहिर कणमोड़ा पृष्ठा परी तमे मने पड़ दादा आंठू ऊपर को तम फिका गेरु खदी अंटीरे टोला उचुका नासदानी तम कान बाल रे पाची बुढ़ा हेउथाए समय पाखे कुआतरा पाखे निद मलमल तमे मझिरे धूम नीरवता केमती लागे जान कवितार धाड़ी दीटी फांकरे जेमिति को महान अर्थ भूली जाए थाए ता महिम्न सता सकाळे संजे बाड़ी खोलारे तमे शरण जाओ दादा माली भूली जाई पारे माळ गुंथा फूल भूली जाई पारे फुटिबा कथा हेले तमे भूल नाही तम पूजा ओझा दिन को दी ओली तमे कौन माग ईश्वर को स्त्री हेंगिली हेला चौआखिया पुओ चुचुमारिया हेला चांगला घुण थप थप रुओ चाल हेला चंद्र उदिया तमे बसी थाओ दांड पिंडारे छाई गड़ाणी किए पचारे बहु असज पुओ हब ना झीओ बुझ आखि झाड़ी दियो नाकपुड़ा कुह पुओ हुए पुओ किए पचारे मेघ आजी मारा करिब कि मेला कुह ना उड़ी जाए मेघ अथच खोद पचारू थाओ याकू ताकू
या ता एड़े अजब लोक दादा तमे यही बसी टेका बिलरे ताटिया बसा चाखु थाओ तो यही दुलकु थाओ कतरा तले तमे चलु थाओ चहलु थाओ टिकु टिकु टिकी थाओ टहलु थाओ टहलु टहलु दादा न मके छाई हो जाओ। नमस्कार। Thank you so much, sir. Next, we have Mr. Shatrughan Pandav. नमस्कार। कविता शीर्षक गांधी कविता नुआ कविता ये पढ़ने कौटी दीटा स्तबक अच्छी गोटिके तुम्हें संबोधन कराई आ गोटिके आपण संबोधन कराई। प्रथम स्तबक पाकुआ हसर शोभा तुम्हें चली जीवार बहु वर्ष परे फोटोरे क्यों कला धड़ा वीडियो रे दृश्यमान तुम पाकुआ हस कहीं एते मने पड़े से हसरे उकुटे जो निष्पाप शिशुर मुह जो फुटंता कढ़ीर मुड़ुकीबा ताकू बंचाई रखिबा कि सहज एते एते ककर्थना भोगुथिबा पृथ्वीर दांडरे बस्तीरे विपणी मझिरे तुम छाती भीतर थिबा से निष्पाप शिशु को बंचाइबार जो कुछ्र तपस्या ताकू साधु साधु तुम्हें टली पड़िलनी से दिन एक प्रार्थना सभारे तुमर से मृत्यु आउ कौन की से तो से निष्पाप शिशुर मृत्यु पाकुआ हसर मृत्यु आज तुमको खोजिबा माने ए मेलार गहली भितरे हजि जाइथिबा से निष्पाप शिशु को खोजिबा से हस को खोजिबा तुम पाकुआ हसर शोभा जान सेतुटीए जे जोड़े सबू अड़ुआ सूतार खीय को गईठाई दिए पृथ्वी को बतुरा लुहरे उतुरा स्नेहरे एक सफेद शुभ्रतारे तुम पाकुआ हसर शोभारे निर्मल खरार विपुल औजल्य जाड़े थुरुथुरु अषाढ़ विषरे बारुदरे काकुस्थ जड़सड़ ए पृथ्वी पाई जान तो। द्वितीय स्तबक वैष्णव जनों को खोजी एक दुई अच्छी मुझको एक पढ़ुची आपण क्यों वैष्णव जनों कथा बखाणिले बापू मुझे तांको खोजी खोजी नयंत हेलिणी दृश्य हुअन्ति नाही सहजे से कौन नुहंती आम परी तुच्छ संसारीटे दिकी सिकी होउथांती जिए बार अनिभोग भोगी तेल लुण संसारर झिंझट अनिबार बोझ बोही आपणा कांधरे जी काम क्रोध लोभ मोहरे रणभण लटपट विषय वासनार विवशतारे सी निश्चय धरी केंदरा कि एकतारा माटी रंगर उत्तरीयटे पकाई फुंगुला कांधरे परिव्राजक मिति भरमुथिबे आम श्रावस्तिर बाटघाट विपणी मझिरे निखिलर पीड़ा सब टिपि टिपि झाड़ होई फिटी पड़ुथिबो तांको नुखुरा कपाଳରେ तो फटा गोइठरे थिबो संसार जाकर दर्ज कामिनी कांचन मत्त संसार को निवर्ताइबा पाई केंदरा बजाउथिबे कौ वैराग्यर रागरे नादरे क्रमश कौन हेउथिबो ना लोकटीर छातीर हाड़ पंजरा पलटि जाउथिबो अविकल केंदराटे खरा को चंदन करी कपाଳରେ माखिबार प्रतिश्रुति रे
ଏମନ୍ତ କି ସେ ବୈଷ୍ଣବଜନ। ବୈଷ୍ଣବଜନଙ୍କୁ ଠାବ କରୁ କରୁ ଶୁଭିଲା ସ୍ୱରଟିଏ ମୋ ନିଜ ଭିତରୁ, ବାହାରେ କେଉଁଠି ନୁହଁ, ବୈଷ୍ଣବଜନଙ୍କୁ ଖୋଜ ନିଜ ଦେହ ଦେହଳିରେ, ଚେତନାର ଚିହ୍ନା ଚୌହଦିରେ। ସେ ଯେ ଏକ ନୀଳ ଲୁହର ସ୍ଥାପତ୍ୟ, ସେ ଯେ ଆର୍ତ୍ତି ଓ କଷଣ ଭୋଗୁଥିବା ପତିତ ଜନଙ୍କ ଅପ୍ରମିତ ଦୁଃଖକୁ ଟାଳି ଦେବା ପାଇଁ ଲୁହ ଝରାଇବା ଓ ଛାତିରୁ ନିଗାଡ଼ିବା ଦରଦ ନିଃସର୍ତ୍ତ ନିବିଡ଼। ସେ ଯେ ନିଜେ ଶୁଦ୍ଧ ନିଚିପର ହୋଇ କେଉଁ ପ୍ରେମ ପରମର ପାଦକୁ ଥାପିବା ପାଇଁ ହୃଦୟକୁ ବେଦୀଟିଏ କି ପାଲିଙ୍କିଟିଏ କରି ତିଆରିବା। ସେ ଯେ, ହଁ, ଏମିତି ବାଟ ଚାଲୁ ଚାଲୁ ବୈଷ୍ଣବଜନଙ୍କ ସାଙ୍ଗରେ ନିଶ୍ଚୟ ଭେଟ ବାଟ ହୋଇଯିବ। ଆପଣ କେଉଁ ବୈଷ୍ଣବଜନଙ୍କ କଥା ବଖାଣିଲେ ବାପୁ? ନମସ୍କାର। Thank you, sir. Now we have Mr. Prasanna Kumar Mahanti. कवितार शीर्षक घर। 60 वर्ष है भड़ा नेली ये घर, साखी ये साथी केते सुख दुखर। केते थर भांगिले एठू सेठू, कांथरू छातरू मरामती करिछि जाही ताही। बता बाउंस कंटा कणी उपरे माटी छाटी लिपि पोछि या कांथ, श्रेणी आड़ी उपरे नड़ा बिड़ा सजेई छाणी करी छात, को हर्म्य ना प्रसाद। चौपाश मरुभूमि परी खाँ खाँ, डाके बाटरे दुर्बासा समुद्र। रागी मागी गर्जन तर्जन करी पादे पादे आग को बढ़ुची मो आड़े। एणे बराबर झड़ तोफानर नाट, केते काल आश्रा दब ए दुर्बल कांथ और कबाट। एबे प्रतिनियत पशे छनका, बा बतास को आ नाई भरोसा। केतेबेले इंद्र तो केतेबेले चंद्र गोसा। छाड़ीदेवी कहलिणी केते थर घर मालिक को, से धूर्त दुर्दांत किंतु नाना प्रलोभन देखई पुणी डरई धमकई छड़ाई देनी एजाके। गृह बंदी भावे यार भितरे मोर आतजात, केते योजना कलिणी फेल मार्ची सबुजाक। से दिन स्थिर कली राति अधरे उठी छकी छकी मारिबी छु, हेले सकाळे उठी देखे तो सेई पुराणा घर भितरे मु। आ दुईटी छोट कविता पुराणा बहीटी पाइलिनी, भावुची पाखापाखि 90 भाग मन अच्छी। प्रिय सखा दीर्घ कविता, तार मझिर गोटे अंश एवं सभा शेष अंश। कहवा बाहुल्य, ए प्रिय सखा आम समस्त प्रिय ईश्वर। एक्षणी आसना पाखकू, असनाय देह, अनुज्ज्वल मुह और असुंदर आत्मा को नहीं केमिति सामना करी तमर। से दिन तमे देइथिल केड़े मह मह बास्ना, तमे मते आलिंगन कला बेले कस्तूरी भली जहाँ तम देहरु मो देह को चहटी आसीथिला। मुहरे मोर थापिथिल केड़े दाऊ दाऊ मंजुल ज्योति, जहाँ तम हसरु मुक्ता परी झरी पड़ीथिला। केड़े जत्न रे निज हाथ रे निर्माण थिल आत्मा को मोर, जहाँ अल्प अल्प तुम परी दिसुथिला। आजी सबु किछि हारी देइछि। ए धूली कादुअरे घांटी हुई मेंजाए आवर्जना पलटि जाइछि। एक्षणी पाखक आसना सखा, एबे मते देखिले तमे कौन आउ चिन्हिब मु बोली। मु घुण होई खाई देइछि तमर सबु प्रत्यय को। एक्षणी आसना पाखक। बाकी परे शेष कविताटी, से दीर्घ कवितार एकदम शेष अंश। पहाड़ उपरे वर्षा हेले मने हुए तमे ओह्लाउच पृथ्वी उपरकू।
ସମୁଦ୍ରର ଢେଉ ପାଖକୁ ଆସିଲେ ମନେ ହୁଏ ତମେ ମୋ ଆଡ଼କୁ ହାତ ବଢ଼ାଉଛ। ବର୍ଷାରେ ଭିଜିଲେ ଲାଗେ ଦେହ ତମେ ଆଉଜି ପଡ଼ୁଛ। ପବନ ବହିଲେ ଲାଗେ ତମେ ଆସି ଆଉଁସି ଯାଉଛ। ସ୍ୱପ୍ନ ଦେଖିଲେ ଲାଗେ ତମେ ସେଇ ଛବିକୁ ଆଙ୍କୁଛ। ତଥାପି କାହିଁକି ଲାଗେ ତମକୁ ପାଉନି ବୋଲି? ତମେ ଯଦି ସମୁଦ୍ର ଓ ସ୍ୱପ୍ନ, ତମେ ଯଦି ବର୍ଷା ଓ ପବନ, ତେବେ ତମେ ପାଖେ ପାଖେ ସବୁବେଳେ ଅଛ। ତମେ ଯେବେ ପାଖେ ଅଛ ପୃଥିବୀର ସବୁ ଦୁଃଖ ତୁଚ୍ଛ। ଧନ୍ୟବାଦ। Thank you, sir. Next, I would like to call upon the stage Mr. Gautam Jaina. ଆପଣମାନଙ୍କୁ ସାରସ୍ୱତ ଅଭିନନ୍ଦନ। ମୋ କବିତାର ଶୀର୍ଷକ ଦୁଃଖ କଥା। ଛୋଟିଆ ଦୁଃଖ କଥା କ'ଣ କିଏ କହିପାରିଛି କେତେବେଳେ? ଛୋଟିଆ ଦୁଃଖ କଥା କ'ଣ କିଏ କହିପାରିଛି କେତେବେଳେ? କେଉଁଠୁ ଆରମ୍ଭ ହେବ ଶବ୍ଦ ବସାଣ, କେଉଁଠୁ ଆରମ୍ଭ ହେବ ଦୁଃଖର ଉପକ୍ରମଣିକା ଓ କେଉଁଠି ଶେଷ ହେବ ଦୁଃଖର ଉପସଂହାର, କ'ଣ ଜାଣିଥାଏ କେହି? କେଉଁଠୁ ଆରମ୍ଭ ହେବ ଶବ୍ଦ ବସାଣ, କେଉଁଠୁ ଆରମ୍ଭ ହେବ ଦୁଃଖର ଉପକ୍ରମଣିକା ଓ କେଉଁଠି ଶେଷ ହେବ ଦୁଃଖର ଉପସଂହାର, କ'ଣ ଜାଣିଥାଏ କେହି? ଶ୍ୱାସରେ ଦୁଃଖ, ଦୀର୍ଘଶ୍ୱାସରେ ଦୁଃଖ, ଶ୍ୱାସରେ ଦୁଃଖ, ଦୀର୍ଘଶ୍ୱାସରେ ଦୁଃଖ, ଶବ୍ଦରେ ଦୁଃଖ, ନିଶବ୍ଦରେ ଦୁଃଖ, ମାଟିରେ ଦୁଃଖ, ଆକାଶରେ ଦୁଃଖ, ପଞ୍ଚ ପ୍ରକୃତିରେ ଦୁଃଖ, ପଞ୍ଚଭୂତରେ ଦୁଃଖ, ପଞ୍ଚ ପ୍ରକୃତିରେ ଦୁଃଖ, ପଞ୍ଚଭୂତରେ ଦୁଃଖ। ଶବ୍ଦର ସାମର୍ଥ୍ୟ ପ୍ରତି ବେଳେବେଳେ ସନ୍ଦେହ ଉକୁଟେ। ଶବ୍ଦର ସାମର୍ଥ୍ୟ ପ୍ରତି ବେଳେବେଳେ ସନ୍ଦେହ ଉକୁଟେ। ମୋତେ ପ୍ରଦକ୍ଷିଣ କରୁଥିବା ମୋ ସମ୍ପର୍କ, ସ୍ୱପ୍ନ, ସ୍ୱରୂପ କି ରଙ୍ଗରେ କେତେବେଳେ ଥାଏ, କି ଛନ୍ଦରେ କେତେବେଳେ ଗାଏ, କି ବୃତ୍ତରେ କେତେବେଳେ ଘୁରେ, କି ସଂଜ୍ଞାରେ କେତେବେଳେ ଚିହ୍ନାଏ, ମୁଁ ତ ଜାଣିପାରେ ନା କିଛି, ମୁଁ ତ ଜାଣିପାରେ ନା କିଛି। କେତେବେଳେ ଶବ୍ଦମାନେ ଅନ୍ତରିକ୍ଷ ପରି ଅସୀମତ, କେତେବେଳେ ପ୍ରାଣ ଆଉ ଆତ୍ମା ପରି ଦୁର୍ବୋଧ୍ୟ। କେତେବେଳେ ଏ ଶବ୍ଦମାନେ ଅନ୍ତରିକ୍ଷ ପରି ଅସୀମତ, କେତେବେଳେ ପ୍ରାଣ ଆଉ ଆତ୍ମା ପରି ଦୁର୍ବୋଧ୍ୟ। କେତେବେଳେ ଉଭା ଆଉ ପୋତାରେ ଅଚିନ୍ତ୍ୟ, କେତେବେଳେ ଉଭା ଆଉ ପୋତାରେ ଅଚିନ୍ତ୍ୟ। କିଏ କହିବ, କିଏ କହିବ? ଚିହ୍ନି ହୁଏ, ହୁଏ ନା, ବୁଝି ହୁଏ, ହୁଏ ନା, ସାମ୍ନାରେ ଥାଏ, ଥାଏ ନା, ମନେ ପଡ଼େ, ପଡ଼େ ନା, ସ୍ପଷ୍ଟ ହୁଏ, ହୁଏ ନା। ଖୋଜା ଚାଲିଛି ଏଯାଏ, ଯିଏ ଡଗଡଗ ହୋଇ ମୋ ଆଗେ ଆଗେ ଚାଲୁଥାଏ। ଖୋଜା ଚାଲିଛି ଏଯାଏ, ଯିଏ ଡଗଡଗ ହୋଇ ମୋ ଆଗେ ଆଗେ ଚାଲୁଥାଏ, ପଛକୁ ଚାହିଁ ଇସାରା ଦେଉଥାଏ। ଅଥଚ ମୋ ଆଖିରେ ଜଳୁଥାଏ ଦାଉ ଦାଉ ପୃଥିବୀ, ଅଥଚ ମୋ ଆଖିରେ ଜଳୁଥାଏ ଦାଉ ଦାଉ ପୃଥିବୀ। ମନ ଗହନକୁ ମାଡ଼ି ବସୁଥାଏ ଶତଶୃଙ୍ଗର ପର୍ବତ, ମନ ଗହନକୁ ମାଡ଼ି ବସୁଥାଏ ଶତଶୃଙ୍ଗର ପର୍ବତ। ହଁ, ମୁଁ ଉଡ଼ି ବୁଲୁଛି ଏକଲା ଚଢ଼େଇଟେ, ହଁ ମୁଁ ଉଡ଼ି ବୁଲୁଛି ଏକଲା ଚଢ଼େଇଟେ, ଛିଣ୍ଡା ଗୁଡ଼ି ପରି ଦିଗହରା ହୋଇ, ଛିଣ୍ଡା ଗୁଡ଼ି ପରି ଦିଗହରା ହୋଇ ଏ ଘନ କୁହୁଡ଼ି ଆଡ଼େଇ କହିବାକୁ ସେ ଦୁଃଖ କଥା, ଏ ଘନ କୁହୁଡ଼ି ଆଡ଼େଇ କହିବାକୁ ସେ ଦୁଃଖ କଥା। ଧନ୍ୟବାଦ। Thank you, sir. Now, I would like to call upon the stage Ms. Shrujani Mahanti. Good evening, everybody. I thank Manuji for inviting me specially here to read out a few poetry from my debut anthology of poems. The poems are in English. I'm sorry I don't write in Odia, but hopefully I'll have a captive audience out here. Thank you so much. This is my anthology, which was released in Delhi in the India International Center in November by Mr. Bibek Debroy. And I have, in the anthology, I have 4 sections. So I would like to read a few poems from each of the sections. The first section is on love and relationships.
I'll start the first poetry, which is on my dad, because I owe everything to him and the kind of emotions which he has incited in me because of his background, his study abroad. He was a Commonwealth scholar way back in the 60s, and his interest in English literature has imbued me with a special flavor for the language. So I owe my first poetry and my love for my dad, which I like to read out now. I call my papa Baba. Baba's dilemma, trailing behind his broad back, hesitant fingers tugging at his trousers. The big school loomed over the kindergartner. He cajoled me, his little darling, coaxing me into the new class, alarm on my tear-stained face. His large, limpid eyes swam too. As the Lambretta sped off, my heart sank. Baba saw me off at every juncture, at every crossroad of my life. University beckoned. He stood there at the railway station, tears flowing copiously as a small town girl metamorphosed. Wedding bells before the fire, I sat on his lap, gingerly handed over to my partner in life, felt the misty droplets on my hennaed hands. His visits to my home were celebrated like a rock star visiting his favorite venue. Melting days, Scrabble wars, village anecdotes, the partings were dreaded. He cried with the soul on his sleeve. My dam gates broke through each time. What is it that a daughter reads with a father's heartstrings? Moments telescope as your faltering steps now remind me of a passed by era. Baba, your tears, all gathered up in my clammy hands, are not enough to resolve a daughter's dilemma. Thank you. The next poem would be on my first love. This is actually the allegory of a flower, how the flower surrenders to first love. So it is basically about crowning one's hearts with heart's yearnings. The topic of my poem is Surrender of the Carnations. Heads afloat, arms flailing, the carnations rode with the truckers. Destination undisclosed, undeterred by uncertain lanes. Their secret smiles, whispered nods, promising consummate bliss. Their colors etched indelible on the passing canvas. Speeding by, the spruced up folk were wished luck by onlookers, the flowers inducing their hearts to future felicity. Sweet smell swamped the foul tarpaulin, their murmured musings swept over the driver's cursings. Over marshy stretches, the carnations reached for paradise. It came upon them in an unguarded moment. Untrained hearts were allowed precedence. Thoughts left behind in the mind's abyss. Reborn yet again, the carnations captivated. The world was theirs for the taking. They could ask for nothing more. I'll come to my section on Japan because Japan was a place where I spent 3 years, and the beauty of the country is simply unimaginable. And the cherry blossoms especially, because cherry blossoms carried with them a beautiful kind of a divinity which allowed me to reclaim myself in Japan again. The poem is dedicated to Sakura, or the cherry blossoms. Cherry blossoms live on. Loftily they swing in the breeze.
their colors spinning off dreams, rosy tufts of neat petals. The laden bunches inspire nameless emotions. As they float down onto mossy green waters, adrift on people's imaginations that churn, lift, pacify the millions, partaking of the nectar of the sweet spectacle. Blossoms of cherry, riding in the magic wand of sprightly spring, profuse magically on every bough. The buds bear themselves onto pantheons of worlds, spouting their attractive spell. My craving fueled by their blinding beauty. When I first laid my teary eyes on their surreal cavalcade, bending to kiss the waters of the Chidoragafuchi moat, wispy, creamy clouds of pink, undiminished enchantment. Once a year, for a week, they weave their luminous crescendo of pink and white cacophony. Life catches their unique epiphany. With the song of Sakura on every mortal's lips, passed down the generations, which espouse snatches of deep veneration for love of thou, O Sakura. I would like to end my recitation with the last poem, which is on heroes, which is on the Kargil hero who lost his life and about his mother's anguish, how she felt when she lost her dear son. Alive in the ashes, the train carriage chugged along, the tricolor taut against azure skies. He stood smiling against the iron gate, waving to ease my parental worries. Kargil beckoned. My son filled in his place amongst the brave. I knew, yet the tears flowed unchecked. See what it takes to be a mother. News arrived by the hour, some tragic, some hopeful. I took pride in my son's intense warfare, sobbed into pillows as evasive replies blocked my queries. The wait was long. What can console a mother's heart? Window panes beat against each other in restive fury. The stove let unlit as clammy hands refused to oblige it, shattered my life with no one to pick up the broken threads. Death knocked and vanquished my son, a hero and a martyr. Why did I have to be a mother? They say time heals, and heal it did, not my mortal wounds. Surely a sense of tranquility invaded my being, promising my son's heroic feat would not slip away in vain. As I beheld the chakra with unseeing eyes, his valor came over me yet again. With a son to do me proud, what more can a mother ask for? Thank you. Thank you so much, ma'am. Our next poet is Mr. Bhagirathi Mishra. নমস্কার কবিতার শীর্ষক ଆଜିକାଲି କବିତା ଆଜିକାଲି କବିତା ଆଉ ଲେଖି ହେଉନି ଅବକାଶ ଲାଗୁଛି ଶବ୍ଦ ସବୁ ତରଳି ବହି ମିଳେଇ ଗଲେଣି କେବେଠୁ ଅନୁଭବର ସୁଅରେ ସକାଳର ସୂର୍ଯ୍ୟୋଦୟରେ କୋଳାହଳର ଅନ୍ଧାର ପ୍ରତିଦିନ କାହିଁକି କେଜାଣି ପରବର୍ତ୍ତୀ ସଞ୍ଜରେ କେଉଁ ଝିକିମିକି ତାରା ଝଲସି ଆସିବେ କେଜାଣି ଫୁଲ ଭର୍ତ୍ତି ବଗିଚା ଭିତରେ ମହକ ଟିକକ ପାଇଁ ସିସିଫସ୍ର ଭାଗ୍ୟ ନେଇ ମାଳି ବିଚାରା ଏ ଡାଳୁ ସେ ଡାଳ ଚିରକାଳ କାହାକୁ ଅପେକ୍ଷା ଆଉ ଅବକାଶ ପାହାଡ଼ ଉପରକୁ ପଥର ଉଠେଇ ନେବା ଏଥର ଘର ସଂସାର ଛାଡ଼ି ଯିବାବେଳେ କେଉଁ ପ୍ରିୟ ଅତୀତ ଘାରୁଛି କିଏ କିଏ ସବୁ ଆତ୍ମୀୟ ଆମର ଏଠି ଯିଏ ଯା ବାଟରେ ଅବିରାମ ଯିବା ଆସିବାରେ ଯାଉଥାନ୍ତି ବିତି ଆଗକୁ ଦେଖିଲେ ଦିଗନ୍ତ
केते सुंदर आमर पृथ्वी आउ मनीष जाति अराए अरण्य केवल पृष्ठाए इतिहास छाटी हो जाइथिबा रंग अनाबना दाग भली स्वच्छ प्रच्छदरे घर संसार छाड़ी जाउछु तो जा अवकाश लेउटी चाहाना जीवा आगरू बुढ़ीमा काने काने कहिथिला परा अंटीरे धन थिला जाए आमर ए बजार सौदा आखि बुझिले अंधार निजकू घनेई चाहिए धला फर फर दले पक्षी डेणा झाड़ी झाड़ी नील आकाशरे एणे सुलु सुलु बा बहुछि ता सहित पाद आमर पथ आमर एठी सेठी पड़ुछि क्रमशः अंधार भितरे अंधार हाँ मिलेई जाउछि कहूथिली ना तोते आजिकाली कविता एमिति गुणु गुणु हठात दिने हतबाक जेजेंकर मुह हाँ सत कहूछि अवकाश सते जेमिति विश्वरूप झापसा झापसा ना देखी हेउछि ताकू ना लेखी हेउछि भाव समुद्र रे केवल नियत स्पंदन परी अविरत भावना आमर उत्ताल तरंग हेई उठी पड़ी डेई बेला भूई छुई फेरी आसुछि हाँ निज भितरे निजे मिलेई जाउछि निज भितरे निजे मिलेई जाउछि धन्यवाद Thank you, sir. Next, we have Mr. Rabindra Kumar Swai. Bibbai is somewhere here. I have not seen him, but this poem I dedicate this evening to Bibbai. And the title of the poem is Deep into the Night. Mr. Gautam Jana was talking about sorrow, and this is my sorrow. Almost driven out of home, you are seated in the balcony with a peg of whiskey to soothe your anger and helplessness in raising your family successfully, happily. Not yourself happy with where you are, you find your children no less unhappy with a disturbed marriage, the one you arranged for her. Your daughter blames it on her fate. Refusing to be melancholic, you concentrate on the whiskey in your hand. Refusing to be melancholic, you concentrate on the whiskey in your hand, as you would on your forehead, trying to bind your straying mind as sleep plays elusive into the night. The 2-year-old baby, distanced from her father since her birth, the only spot of grace in a life of disgrace, shows you again the road to happiness, asking, what does God mean? And answering herself with, oh God, as you say in Oh my God. Picking up the words from your casual conversation, your lives are not casual though. Every utterance, however cautious, is another ice cube in your glass. Had the life scripted for you been a draft thrown on your face to be improved upon, yet you will not dare disturb the order, nor see who you find belonging neither to you nor to her man, who makes her see rainbows in tears. She is an effigy of a bride, you are a scarecrow of a poet, all straws, unamused by the spring wind, with no end anywhere in sight, with the incoherent buzzing of the crickets of this night, with the whiskey gliding down the gullet, you strike a match. Where is the cigarette? Thank you. Thank you, sir. Now I would like to call upon the stage Mr. Shankar Padira. ସମସ୍ତଙ୍କୁ ପ୍ରଣାମ। କବିତାର ଶୀର୍ଷକ ସମୟର ସ୍ୱରବର୍ଣ୍ଣ। ଆସ ବଡ଼ ବଡ଼ ଆଉ ଆସ, ତୁହାଇ ତୁହାଇ ଡାକେ ଅନ୍ଧାରର ଛାତ ଚିରି ଛାତି ଚିରି ଆସ,
ଜାଳିବି ମୁଁ ଦୀପାବଳି ଆସ ଆସ ମୋ ପୂର୍ବ ପୁରୁଷ। ଆପଣ ବି ମୋ 14 ପୁରୁଷର ପୂର୍ବ ପୁରୁଷ। ମୁଁ ପୂର୍ବାପର ଭଗ୍ନାବଶେଷ ଉଭୟ ଅବଶେଷ ଓ ଅବଶୋଷ। ମୋ ଅର୍ଖିତ ଈଶ୍ୱର ଆପଣ ସମ୍ପୂର୍ଣ୍ଣ ମଣିଷ ପରିପୂର୍ଣ୍ଣ ଅଭିବ୍ୟକ୍ତି। ମୋ ଅର୍ଥହୀନ ଅଭିସାର ଅସମାପ୍ତ ଶେଷ। ଆପଣଙ୍କଠୁ ବେଶୀ ଅପୂର୍ଣ୍ଣ ଅଧାଗଢ଼ା। ଅଧାଗଢ଼ା ହାତ ପାଦ ଆଖି ନାକ କାନ ଅଧାଗଢ଼ା ପଞ୍ଚେନ୍ଦ୍ରିୟ ଅଧାଗଢ଼ା 25 ପ୍ରକୃତି ଅଧାଗଢ଼ା ପାଞ୍ଚ ମନ ଅଧାଗଢ଼ା ପ୍ରିୟ ପରିଜନ। ଆପଣ ମୋ ଶିକାର ହେଇଛନ୍ତି ବହୁବାର। କେବେ ଭୁଞ୍ଜେଇ ଦେଇଛି ଅଇଁଠା ଫଳତ କେବେ ଧୋଇ ଦେଇଛି ଶ୍ରୀପାଦ। କେବେ କଂସ ହେଇ ରାବଣ ହେଇ ଆପଣଙ୍କୁ ଆଣିଛି ବିପଦ। କେବେ କେବେ ନିକଟରୁ କେବେ କେବେ ଖୁବ୍ ଦୂରତାରେ ଶେଷ ଥର ଶିକାର କରିଛି ମୂର୍ଖ ଭାବି ଶିଆଳି ଲଟାରେ। ଶେଷ ଥର ଶିକାର କରିଛି ମୂର୍ଖ ଭାବି ଶିଆଳି ଲଟାରେ। ସନ୍ଧ୍ୟାସ୍ଥ ପଳାତକ ପ୍ରାଣର ଦେବତା ଦୁର୍ଲଭ ମଣିଷ ଜନ୍ମ ଲୋଭରୁ ମୁକୁଳି ଲୁଚିଅଛ ମେଘନାଦ ପାଚିରି ଓ ନୀଳକନ୍ଦରରେ ନୀଳ ନୀଳ ପର୍ବତ ଗୁହାରେ। ଅଥଚ ମୁଁ ଠିଆ ହେଇଛି ବାହାରେ 22 ପାହାଚ ତଳେ ସିଂହ ଦ୍ୱାରରେ କରୁଣ ଓ କାକୁସ୍ଥ ମୁଦ୍ରାରେ କରୁଣ ଓ କାକୁସ୍ଥ ମୁଦ୍ରାରେ। ଘନ ଘୋର ଅନ୍ଧାରରେ କାଉଁରିଆ କାଠି ଜାଳି ମୁଁ ଡାକୁଛି ଆସ ଆସ ମୋ ପୂର୍ବ ପୁରୁଷ। ଆସ ପ୍ରଭୁ ଲଳିତ ଲବଙ୍ଗ ଦୀପ। ଶେଷ ମୃତ୍ୟୁ ଶେଷ ସ୍ୱପ୍ନ ଶେଷ ରକ୍ତ ମାଂସ ପୁରାତନ ଦୁଃଖଙ୍କର ଶିଳାଲିପି ସୁଖର ସାରାଂଶ ସୁଖର ସାରାଂଶ। ଆସ ଆସ ଚତୁର ଚତୁର୍ଥା ମୂର୍ତ୍ତି। ଆସ ଆସ କାଠର କଣ୍ଢେଇ। ଆସ ଆସ ପୂର୍ଣ୍ଣ ବ୍ରହ୍ମ ରତ୍ନ ମଣ୍ଡପର। ଆସ ଆସ ହେ ଦେବତା ଉବାହୁଅ। ଆସ ଆସ ହେ ଦେବତା ଉବାହୁଅ। ସଜ କଲି ଆଡ଼ପ ଆସର ସଜ କଲି ଆଡ଼ପ ଆସର। ତଥାପି ସରୁନି ତଥାପି ଶୁଭୁନି କାତର ପ୍ରାର୍ଥନା ମୋର। ପ୍ରିୟ ପ୍ରିୟତମ ପ୍ରାଣର ଦୋଷର ହେ ପୂର୍ବ ପୁରୁଷ। ଘେରା ହେଉ ଶେଷ ସ୍ୱପ୍ନ ଶେଷ ଅଭିଳାଷ। ଆସ ଆସ ଗତାଇ ମୋ ରକ୍ତ ମାଂସ। ଆସ ଆସ ଅନାଗତ ଅବଶିଷ୍ଟ ଉତ୍ତର ପୁରୁଷ। ଧାଡ଼ି ବାନ୍ଧି ଛିଡ଼ା ହୁଅ ଆସ ଗୋଟି ପହଣ୍ଡିରେ ଆସ। ରତ୍ନ ସିଂହାସନ ଛାଡ଼ି ନୀଳକନ୍ଦରର ନଳିନାକ୍ଷ ଶିଖର ପୁରୁଷ। କାଠର କଣ୍ଢେଇ ହାତ ନାହିଁ ପାଦ ନାହିଁ ଆଖି ନାହିଁ କାନ ନାହିଁ। ବାଜିଗଲେ ଦୋଷ ନାହିଁ କହି ମୋତେ ଭୁଲାଅ ନା ଶୁଣ ମୋ ଗୁହାରି। ଆଜନ୍ମ ସତୀର୍ଥ ମୋର ହେ ବିଶ୍ୱବିହାରୀ। ଲୁଚାଅ ନା ସକଳ ସାମର୍ଥ୍ୟ ରକ୍ତ ବୀର୍ଯ୍ୟ ସ୍ୱପ୍ନ ସମ୍ଭାବନା ସୃଜନର ସକଳ କଳ୍ପନା ଶ୍ରେଷ୍ଠ ନିରଜନା। ଆସ ଆସ ହେ ପୂର୍ବ ପୁରୁଷ। ନୀଳ କନ୍ଦରରୁ ଆସ ନୀଳ ଜନ୍ମ ନୀଳ ମୃତ୍ୟୁ ନୀଳ ସ୍ୱପ୍ନ ନୀଳ ନୀଳ ଶୋଷ। ଘନ ଘୋର ଅନ୍ଧାରରେ ଆସ ଦୀପାଳି ଜାଳୁଛି ଆଜି 22 ପାହାଚ ତଳେ। ଆଲୋକିତ ଅନ୍ଧାରର ଯାତ୍ରା ହଉ ଶେଷ। ଆଲୋକିତ ଅନ୍ଧାରର ଯାତ୍ରା ହଉ ଶେଷ। ଆଲୋକିତ ଅନ୍ଧାରର ଯାତ୍ରା ହଉ ଶେଷ। Thank you, sir. Now I would like to call upon the stage Mr. Samarendra Nath Mahapatra. नमस्कार। कविता केतोटी पढ़ी मु संदेह नथिबारु आपन को भल लागियो कि नहीं। ईश्वर नथिले कि सेतेबेले ईश्वर नथिले कि सेतेबेले जेतेबेले आतंकवादी माने पशिले लुट कले हाणिले भांगिले पोड़िले जालिले आउ उठेई नेले टन टन सुना रूपा हीरा नीला रत्न पथर कुआडे जाइथिले सेतेबेले ईश्वर। ना ना मु पचारू नाही धर्म कि जाति गोत्र तांकर पचारू नाही को रंग रक्तर कि लुहर। मु खाली पचारुची कौन करुथिले ईश्वर सेतेबेले जेतेबेले हिंस पशु माने पशिले मंदिर मस्जिद और गिर्जाघर अपवित्र करी कांथबाड़ रक्तर छिटारे। जेतेबेले पुष्पित कानन रे बसंतर वृंत गुड़ी दंशुला उन्मत्त भ्रमर
କୋମଳ ମାଂସ ସବୁ ଚାଟି ନେଉଥିଲା ପ୍ରମତ୍ତ ପିଶାଚ। ବିଶ୍ୱାସର ହାଡ଼ ସବୁ ମୋଡ଼ି ମକ୍ଚି ଯାଉଥିଲା ହୃଦୟ ଭିତରେ। ସ୍ନାୟୁ ସବୁ ଶୁଖି ଯାଉଥିଲା ଅନ୍ତରରେ। ଅସହାୟ ପ୍ରାର୍ଥନା ସବୁ ହଜି ଯାଉଥିଲେ ତୁଣ୍ଡରେ। କ'ଣ କରୁଥିଲେ ଈଶ୍ୱର ସେତେବେଳେ? ସେଠି ଦାନବର ଦୁର୍ଦ୍ଦଶ ଝଡ଼ରେ ଗଳି ପଡ଼ୁଥିବା ବେଳେ ସ୍ୱପ୍ନର ଉତ୍ତୁଙ୍ଗ ଶିଖର, ଟଳି ପଡ଼ୁଥିବା ବେଳେ ମାନବତାର ମିନାର। ଶୋଇପଡ଼ିଥିଲେ କି ଈଶ୍ୱର ନିଘୋଡ଼ ନିଦରେ ଢାଙ୍କି ହୋଇ କଳଙ୍କର ଚାଦର? କ'ଣ କରୁଥିଲେ ଈଶ୍ୱର? ଇତିହାସ ଇତିହାସ ଲେଖାଯାଏ ସେଇମାନଙ୍କ ନାଁରେ। ଇତିହାସ ଲେଖାଯାଏ ସେଇମାନଙ୍କ ନାଁରେ ଯେଉଁମାନେ ଖେଳନ୍ତି ହୋରି ମଣିଷ ରକ୍ତରେ। କୁଢ଼ କୁଢ଼ ହାଡ଼ର ପିରାମିଡ଼ ଉପରେ ଛିଡ଼ା ହେଇ ବିଜୟର ବିଗୁଲ ବଜେଇ ଗାଆନ୍ତି ଜାତୀୟ ସଙ୍ଗୀତ। ଇତିହାସ ଲେଖାଯାଏ ସେଇମାନଙ୍କ ପାଇଁ ଯେଉଁମାନେ ପ୍ରେମର ନୁହେଁ ଘୃଣାର ଜୀବାଣୁ ଉଡ଼ାନ୍ତି ନିତ୍ୟ ନିୟତ। ସେମାନେ ଭାଙ୍ଗି ଦିଅନ୍ତି ବିଶ୍ୱାସର ମନ୍ଦିର, ମାନବତାର ମସଜିଦ, କରୁଣାର ଗିର୍ଜା, ଗରିମାର ଗୁରୁଦ୍ୱାର। ମକ୍ଚି ଦିଅନ୍ତି ଉତ୍ତୁଙ୍ଗ ପ୍ରାସାଦ ପରମ୍ପରାର, କାମୁଡ଼ି ଖାଆନ୍ତି ସତୀତ୍ୱ ଅନ୍ତପୁରର। ଇତିହାସ ଲେଖାଯାଏ ସେଇମାନଙ୍କ ପାଇଁ ଯେଉଁମାନେ ଗଢ଼ିବା ଅପେକ୍ଷା ଭାଙ୍ଗିବାରେ ନିପୁଣ। ଆଜି ଯାଏଁ ଇତିହାସ କହିଲା ନାହିଁ ସେଇମାନଙ୍କ ବିଷୟରେ ଯେଉଁମାନେ ଭଦ୍ରଲୋକ, ଅତି ସାଧାରଣ। ବେକାର ବେକାର ଏଇ ଲୁହମାନେ, ବେକାର ଏଇ ଲୁହମାନେ କାହିଁକି ଆସନ୍ତି ଆଖିକୁ? କରନ୍ତି ହନ୍ତସନ୍ତ ବାଟ ମଝିଟାରେ ଧୁ ଧୁ ଖରାବେଳେ କାଳସୀ ଲାଗିଲା ପରି ମୁଁ ହୁଏ ଉନ୍ମତ୍ତ ପାଗଳ। ବେକାର ଏଇ ସ୍ୱପ୍ନମାନେ ନିଦରୁ ଉଠାଇ ଚଲାନ୍ତି ରାତିସାରା। ବେକାର ଏଇ ସ୍ୱପ୍ନମାନେ ନିଦରୁ ଉଠାଇ ଚଲାନ୍ତି ରାତିସାରା। କେଉଁ ଜହ୍ନ ପଛରେ, ତାରା ପଛରେ ମେଫିଷ୍ଟୋଫେଲିସର ପୋଷାକ ପିନ୍ଧେଇ। ବେକାର ଏଇ ଦୁଃଖମାନେ ଝାଉଁ ଗଛ ପରି ଲମ୍ବା ଲମ୍ବା ଛାଇ ପକେଇ ଚାଲନ୍ତି ମୋ ଆଗରେ ପଛରେ, ଛାଡ଼ନ୍ତି ନାହିଁ ଦିନ ତମାମ। ରକ୍ତରେ ରକ୍ତରେ ମୋର ଭରି ଦିଅନ୍ତି ନୀଳ ଜହର। ବେକାର ଏଇ ରାସ୍ତାମାନେ, ବେକାର ବେକାର ଏଇ ରାସ୍ତାମାନେ, ବେକାର ବେକାର। ସବୁ ଗଳିରୁ ବାହାରି ଆସି, ସବୁ ଗଳିରୁ ବାହାରି ଆସି ଛକରେ ଫେରାର। ଧନ୍ୟବାଦ। Thank you, sir. Now we have Mr. Ajay Pradhan. ଧନ୍ୟବାଦ। ଦୁଇଟା କବିତା, ଗୋଟେ ହେଲା ମୁକ୍ତିଲୋକ। ମଟର ଡଙ୍ଗାରେ ଯାଉଛି ଆପଣଙ୍କ ଗାଁ ନନ୍ଦଳା। ମଟର ଡଙ୍ଗାରେ ଯାଉଛି ଆପଣଙ୍କ ଗାଁ ନନ୍ଦଳା। ଯାଇଥିଲି ନଗଡ଼ା, ଛନକା ପଶିଗଲା ଛାତିରେ ଭିଡ଼ ଦେଖି। କେତେ କବି, ସାମ୍ବାଦିକ, ସମାଜ ସୁଧାରକ, ନେତା, ଫଟୋଗ୍ରାଫର, ଫ୍ୟାକ୍ଟ ଫାଇଣ୍ଡର, ଚଳଚ୍ଚିତ୍ର ନିର୍ମାତା, କେତେ ବାଦୀ, ଜନବାଦୀ, ମାନବାଧିକାରୀ କର୍ମୀ। ଓଃ, ଥାକିପାରିଲେନି ଜମା। କେଇଦିନ ତଳେ ଦେଖିଥିଲି ଏମାନଙ୍କୁ କୁନ୍ଦୁଲିରେ, ପିପିଲିରେ। କେଇଦିନ ତଳେ ଦେଖିଥିଲି ଉନ୍ନାଓରେ, ଦିଲ୍ଲୀରେ। ଦେଖିଥିଲି ପଞ୍ଜାବରେ, ପାଟଣାରେ, ଆସାମରେ, କନ୍ଧମାଳ, କେରଳରେ। ଦେଖିଥିଲି ଘଟଣା ଭିତରେ ଘଟଣା ବାମ୍ଫୁଥିବା ବେଳେ। ଯେଉଁଠି ଯେମିତି ବି ଦେଖିଲେ ଏମାନଙ୍କୁ କିଛି ନ ହେଇଥିଲେ ବି ଲାଗେ ହେଇଛି କିଛି। ତ କ୍ଷମା କର ହେ ନଗଡ଼ାବାସୀ ଏ ବାରେ, ମୁଁ ଚାଲି ଆସିଛି ଏମିତି କାହାକୁ ଖବର ନ ଦେଇ। ପଦ୍ମପତି ଜଣା ନାହିଁ ଫୁଟେଇବା ଯେହେତୁ ପଙ୍କରେ। ହଏତ ଏଥର ନଜର ଦେଇପାରିବି ନିଜକୁ ଟିକେ। ହଏତ ଯେଉଁ ଲୁଗାଖଣ୍ଡକ ପିନ୍ଧି ଚାଲି ଆସିଛି ତା ଭିତରୁ କାଢ଼ିପାରିବି ମୋ ଅଲିଅଳ ଜୀବନକୁ। ବାରିପାରିବି ବାସ୍ନା ଜିଇବାର, ରାସ୍ତା, ରେସ୍ତୋରାଁ, ମାଟି ଓ ଆକାଶରୁ। ହଲପ କରି କହୁଛି ଯାହାର କହିବ ତାର। ଆସୁ ଆସୁ ଆସିଯାଇଛି ଡରରେ ନୁହେଁ, ପାଦଙ୍କୁ ବୋଧେ ଡାକି ଆଣିଛି ରାସ୍ତା। ନହେଲେ ମୁଁ କେଉଁ ଭାବିଥିଲି ଗାଁ ନା ଫାଁ କି ଆପଣଙ୍କ କଥା। ଗାଁ କ'ଣ, ସହର କ'ଣ, ସବୁ ତ ସମାନ। ସରକାରୀ ଅନୁଦାନ ଏତେ ଯେ ମଣିଷ ଆଉ ଭଗବାନ ସମାନ ସମାନ। ପେଟକୁ ପାଣି, ପାଟିକୁ ପାଣି, ପାଟିକୁ ପାଣି, ପେଟକୁ ପାଣି, ପାଟକୁ ପାଣି, ପାଟିକୁ ପାଣି। ଅଲଗା ଲାଗୁଥିଲେ ବି ଗୋଟାଏ ସ୍ଲୋଗାନ। ହେଇ ସେଠି କିଛି ଠିଆ ହେଇଛନ୍ତି ଲୋକ,
ବିପିଏଲ୍ ଚାଉଳ ନେବାକୁ ଧାଡ଼ି ବାନ୍ଧି ହେଇ ସେଠି ଅଫିସ୍ ଝରକା ଓ କବାଟକୁ ଫିଙ୍ଗୁଛନ୍ତି କାଚ ବୋତଲ 5 ଟଙ୍କା। ହେଇ ସେଠି ନଳକୂଅରୁ ନେଇଯାଉଛି ପାଣି ଜଣେ 1.5 ଫୁଟିଆ ନାବାଳିକା ଡେକ୍ଚି ମୁଣ୍ଡେଇ। ହେଇ ସେଠି ରାସ୍ତା କଡ଼ରୁ ଗଳି ଭିତରକୁ ପଳାଉଛି ପାଚିଲା ଧାନର ଖରା। ହେଇ ସେଠି ବିଜୁଳି ଖୁଣ୍ଟରେ ଓହଳି ପଡ଼ୁଛି LED ତରା। ଗହଳି ଭିତରେ ଦିଶୁଛି ଲକ୍ଷ୍ମୀ ଆଉ ଗଣେଶଙ୍କ ଫଟୋ ଓ ଲେଖା, ସୁଲଭ ମୂଲ୍ୟରେ ମିଳେ ଏଠି ମଟନ ଓ ଚିଙ୍ଗୁଡ଼ି ବରା। ମୁଁ ଭୁଲି ଯାଇପାରେ ଏ ଭିତରେ ଆପଣଙ୍କ ଗାଁ ନନ୍ଦଳା ତ ନା ଆଉ କ'ଣ ନା। ଧନ୍ୟବାଦ। ଦ୍ୱିତୀୟ କବିତା ନାଁ ହେଲା ଗାଇଡ଼। ମୁଁ ଦେଉଛି ଗୋଟେ ସୂଚନା ଘାଟଡଙ୍ଗାରୁ ଓହ୍ଲେଇଲା ଏବେ ସନ୍ଧ୍ୟା। ଖଇରିଆ ଭ୍ୟାନିଟ୍ ବ୍ୟାଗ୍ କାନ୍ଧରେ ଝୁଲେଇ କ୍ୟାଟ୍ ୱାକ୍ କରି ଏଠୁ ଯିବ ଛକ। ସେଠି ନେଇପାରନ୍ତି ଫଟୋ ମୋବାଇଲରେ ଉଠେଇ। କିଛି ସମୟ ପରେ ଶୁଣାଯିବ ହଜିଯାଇଛି ରାସ୍ତାରୁ ଜଣେ ନାବାଳିକା, ଯାହା ହାତରେ ଟାଟୁ ହେଇଛି ସୁନାର ଝୁମୁକା। ପୋଲିସ ତନାଘନା ଚଢ଼ଉ କରିବ ଆଖପାଖ ଇଲାକା, ଯାଞ୍ଚ କରିବ CCTV ଫୁଟେଜ୍। ଦଳ ଦଳ ପକ୍ଷୀ କାଠି କୁଟା ନେଇ ଉଡ଼ିଯିବା ଛଡ଼ା ଆଉ କିଛି ଦିଶୁନଥିବ। ଧୀରେ ଧୀରେ ଥମିବ ହୋହଲ୍ଲା, ଡଙ୍ଗାମାନଙ୍କୁ ଖୁଣ୍ଟରେ ବାନ୍ଧି ଶୋଇପଡ଼ିବ କଣା ମଶାରୀ ପକାଇ ଚିଲିକା। ଜଣେ ଚାହିଁବ ସେତିକି ବେଳେ ଯଦି ବାୟା ହେଇଯିବ ଚିଲିକାର ସାଗରିକା ରୂପରେ। ଜଣେ ଚାହିଁବ ସେତିକି ବେଳେ ଯଦି ବାୟା ହେଇଯିବ ଚିଲିକାର ସାଗରିକା ରୂପରେ। ଛାଇ ଛାଇ ଆଲୁଅରେ ଦିଶିବ ଏଠି ସେଠି ରାଧାନାଥଙ୍କ ସାର୍ଟ, ମାନସିଂଙ୍କ ପଞ୍ଜାବୀ ଧୋତି, କେଉଁଠି ବା ଦାଢ଼ି ଭର୍ତ୍ତି ମୁହଁ ଗୋପବନ୍ଧୁଙ୍କର। ଜଳକେଳି ଆରମ୍ଭ ହେଉଥିବ ମାଛ ଆଉ ତାରାମାନଙ୍କର। 144 ଧାରା ଜାରି କରି ଚାଲି ଆସିବ ରାତି। ତାଟି କବାଟ ପକାଇ ବସିବ ନିର୍ଜନତା। ମୋ କତିରେ ରହନ୍ତି ବେଗ ମାରି। ଜଣେ ହয়তো ଭାବିପାରେ ମୁଁ କାହିଁକି ଏମିତି ରହୁଛି ଏଠି। କେବେ କେବେ ଭାସିଯାଏ ଅବଶ୍ୟ ଓ ଫେରିଆସେ ତା ଭଟ୍ଟା ଓ ଜୁଆରରେ। ନିଜେ ବି ବେଳେ ଅଧେ ପଚାରେ କିମିଆ ନ କଲେ କ'ଣ ଗୋଟେ ଭାଗାବଣ୍ଡ ପଡ଼ିପାରେ ଚିଲିକା ପାଲରେ। ଆପଣ ବି ଯଦି ଚାହାନ୍ତି କଟେଇ ପାରନ୍ତି ନିର୍ଜନତା। ପାଣି, ଗୋଡ଼ି, ମାଟି ଓ ତାରାଙ୍କୁ ଛୁଇଁବାକୁ ଫୁଙ୍ଗୁଳା ଦେହରେ। ଗ୍ୟାରେଣ୍ଟି ଦେଇପାରେ ଗୋଟେ ଫଟୋଗ୍ରାଫ ମୋ ସହ, ଅବଶ୍ୟ ଫ୍ରିରେ। ଆଜ୍ଞା ଆପଣଙ୍କ ଶ୍ରୀପଦ ଯୁଗଳ ପଡ଼ିବ କେବେ ଏ ଚିଲିକା କୂଳରେ। ଧନ୍ୟବାଦ। Thank you, sir. Next we have Mr. Manua Dash. ସମସ୍ତଙ୍କୁ ନମସ୍କାର। ପ୍ରଥମ କବିତାଟା ଛୋଟ କବିତାଟେ। ସେ କବିତାଟି ହେଉଛି ଏହି ଦିନଟି। ଏହି ଦିନଟି ଚଢ଼େଇର ପର, ସାପର କାତି, ଯନ୍ତ୍ରର ଖୋଳପା, ପରିବା ଚୋପା। ଏହି ଦିନଟି ରିସାଇକଲ ବିନ୍, ଖୋଲା ହେବନି ଫାଇଲ, ଚିତ୍କାରରେ ନଥିବ ଧ୍ୱନି। ଏହି ଦିନଟି ପ୍ରତିଶୋଧର ବୟାନ, କଟାମୁଣ୍ଡ, ଯୌନ ଦାସୀ, ସମୁଦ୍ରରୁ ଭାସି ଆସୁଛି ମଲା ଶିଶୁ। ଏହି ଦିନଟି ଆଖିର ଅନିଦ୍ରା, ଆଞ୍ଜୁଳାଏ ଶୂନ୍ୟତା, ଚାରି କାନ୍ଥର ଭଙ୍ଗୁରତା, ଯାତ୍ରାର ଅନିଶ୍ଚିତତା। ଏହି ଦିନଟି ଗଲା କାଲି ପରି, ହଁ ଇତିହାସ ପରି। ରାସ୍ତା କୋଣରେ ଛାଞ୍ଚୁଣି, ଦେଉଳ କାନ୍ଥରେ ପାରା ବସ୍ତି, ଛକ ଉପରେ ଭୋ ଭୋ କାନ୍ଦ, କମ୍ପ୍ୟୁଟର ପରଦାରେ ଅଥୟ କର୍ସର। ଏଠି ସେଠି ସବୁଠି ନିରୁଦ୍ବିଗ୍ନ ଏହି ଦିନଟି, ନିର୍ଲିପ୍ତ ଅସ୍ତ୍ରର ଧାର, ନିସ୍ତେଜ କଳା ରକ୍ତ। ମୋ ଅପେକ୍ଷାରେ କାହାର? ମୁହଁ ଲୁଚେଇ କାନ୍ଦି କାନ୍ଦି ବନ୍ଦ ସୀମାଠାରେ ଅନୁପ୍ରବେଶକାରୀ ବେଆଇନ। ଏହି ଦିନଟି ମୋ ଶବ ସତ୍କାରର ଦିନ। ଆଉ ଗୋଟେ କବିତାଟେ ପଢ଼ୁଛି। କେଇ ଟୋପା ଲୁହର ଦାଗ କ'ଣ ଏତେ ସହଜରେ ଲିଭିପାରେ?
କ୍ରୋଧ କ'ଣ ଏତେ ଭୟଙ୍କର? ଡାହାଣ ଆଖିରୁ 5 ଟୋପା, ବାଁ ଆଖିରୁ 2.5 ଟୋପା। ଲୁହରେ କ'ଣ ଏତେ ରଡ଼ ନିଆଁ, ବାମ୍ଫେଇ ଦେଇଛି ମୋ ଛାତିର ବଖରା, ସେକି ଦେଇଛି ମୋ ଝାଳୁଆ ମୁହଁ। ବିରୋଧ କରିଛି ମୁଁ, ମୋ ଭିତରେ ଲଢ଼େଇ ଭିଆଇଛି ଦୁଇଟି ବିପରୀତ ଉଦ୍ଦେଶ୍ୟ। ବିରୋଧାଭାସ ବି ଅଛି ପ୍ରେମରେ, ବିରୋଧାଭାସ ସରେ ନା କେଉଁଠି। ମୃତ୍ୟୁ ହୁଏ ନିଜର ବାରମ୍ବାର। ତଥାପି ମୁଁ ଖୋଜିଲି ପାଇଲି ଠେକୁଆର ପାଦ, ଶୁଣିବେନି ବୋଲି ମୋ ଯିବା ଆସିବା ମୋ ଖାଦକମାନେ। ତଥାପି ଖୋଜିଲି ପାଇଲି କୁମ୍ଭାଟୁଆର ଦ୍ୱିପହର ଡାକ, ଭୁଲିଯିବ ବୋଲି ମୋ ପାଖକୁ ଆଉ ଆସୁନଥିବା ପ୍ରେମ ଚିଠି। ଖୋଜିଲି ପାଇଲି ଓସ୍ତ ଗଛରେ ଫଗୁଣର ଗୀତ, ନୂଆ କିଛି ଘଟିବାର ଶଙ୍କା ଭିତରୁ ମୁକୁଳେଇ ଦେବ ମୋତେ ବୋଲି। ଖୋଜିଲି ପାଇଲି ଉତ୍ତେଜିତ ଆଲିଙ୍ଗନ, ଗଗନଯାକ ପ୍ରଥମ ବର୍ଷାପାତ, ନାଚୁଥିବା ପାଦ, ଧରାର ମୈଥୁନ ବାସ୍ନାରେ କୁହୁକ ନିସଙ୍ଗତାଠୁ ଦେବ ବୋଲି ମୋତେ ଲୁଚେଇ। ବିରୋଧ ଭିତରେ ପାଇଲି ଜ୍ୱାଳାମୁଖୀ ସଙ୍ଗମ, ଆଖିରୁ ଗଡ଼ି ଆସିନଥିବା ଅଧା ଟୋପା ଲୁହ। କ୍ରୋଧ କ'ଣ ଏତେ ଭୟଙ୍କର? ନିର୍ଭୟରେ ରକ୍ତ ଦିଏ, ରକ୍ତ ନିଏ, ଜାଳେ, ଜଳିଯାଏ ମୁଁ ବିରୋଧ କାଳର କେତେ ସମାନ୍ତରାଳ ଦାଢ଼ରେ। ଯେପରି ପ୍ରେମ ଅନିର୍ବାର୍ଯ୍ୟ, ପୁଣି ସେଠି ଯନ୍ତ୍ରଣା ବାସ୍ତବ। ଯେପରି ଗର୍ଭାଶୟରେ ଶିଶୁ ନିର୍ମାଣ, ପୁଣି ସେଠି ଗର୍ଭସ୍ଖଳନ। ଯେପରି ଜାତିଭେଦ, ବର୍ଣ୍ଣଭେଦ, ଭାଷାଭେଦ ସଂରକ୍ଷଣ ନ୍ୟାୟସଙ୍ଗତ, ପୁଣି ସେଠି ଅଭେଦ ପାଇଁ ରକ୍ତପାତ। ଯେପରି ଠାକୁଠା ପୁଞ୍ଜିପତିର ଝଲମଲ ଉଦ୍ୟୋଗ, ପୁଣି ସେଠି ଷଡ଼ଯନ୍ତ୍ର ଓ ହତ୍ୟା ସମନ, ଆଦିବାସୀ ଚାଷୀ ମୂଲିଆର ବେସାଲିସ୍ ଜୀବନ। ଯେଉଁ ବିରୋଧର ନିଆଁ ମୋତେ ଜାଳି ଦେଇପାରେ ନା, ବରଂ ଜଳେଇ ରଖେ ମୋତେ ପ୍ରତ୍ୟାଖ୍ୟାନର ଅସଲି ଫନ୍ଦି ପରି, ସମ୍ପର୍କରେ ଶୀତଳ ଯୁଦ୍ଧ ପରି। ସେଇ ନିଆଁର ଧାପ ବଞ୍ଚେଇ ରଖିଛି ଗରମ ନିଶ୍ୱାସ ପ୍ରଶ୍ୱାସରେ ମୋତେ। କେଇ ଟୋପା ଲୁହର ଦାଗ କ'ଣ ଏତେ ସହଜରେ ଲିଭିପାରେ? ଆଉ ଗୋଟେ ପଢ଼ିଦେବି। ତୁମ ପାଇଁ ଶବ୍ଦଟିଏ। ଶବ୍ଦ ସବୁ ଜନ୍ତା ଭିତରେ ରାଷ୍ଟ୍ରର ଚିନ୍ତାର ବିଷୟ। ଶବ୍ଦ ସବୁ କାନ୍ଥ ସେପାଖେ ନାଚାର, ନିଜ ନିଜ ଜାନ୍ତବ କ୍ଷୁଧାରେ ଧୀରେ ଧୀରେ ପାଲଟୁଥିବା ସ୍ଥାବର କ୍ରୋଧ। ଶବ୍ଦ ସବୁ ନିରକ୍ଷର ହାତର ଆଶ୍ରୟ। ମୋ ହାତରେ ଶବ୍ଦ ନାହିଁ, ଅଥଚ ତୁମ ଶବ୍ଦରେ ଛୁଇଁଦେବ ମୋତେ ସମ୍ପୂର୍ଣ୍ଣ ମୁକୁଳା ତୁମେ, ଡେଇଁ ଡେଇଁକା ଧାଇଁଲା ଝରଣା ପରି। ସୂର୍ଯ୍ୟର ଫୁଲ ସବୁ ବିଞ୍ଚି ବିଞ୍ଚି ସବୁଜିମାରେ ଉଛୁଳିଲା ଅସଂଖ୍ୟ ସଫେଦ ଡେଣାରେ। ତୁମେ ଥକି ପଡ଼ନା ଶବ୍ଦ ପାଇଁ କେବେ। ଶବ୍ଦ ସବୁ ସଂଖ୍ୟାର କ୍ରମ ପରି ବିମର୍ଷ, ଚାଲୁ ଚାଲୁ ଗୁମସୁମ ଶୋଭାଯାତ୍ରାରେ। ଶବ୍ଦ ସବୁ ଦଳିତର, ଆଦିବାସୀର, ଦାଦନର, ବଞ୍ଚିତର, ନିର୍ଯାତିତର, ପ୍ରତାରିତର, ଶୋଷଣର। ଶବ୍ଦ ସବୁ ଚିରଚିରା ଚିତ୍କାର, ନ୍ୟାୟ ପାଇଁ ଦାବି ଓ ଅଧିକାର। ଚୁପଚାପ ମିଳିଗଲା ପରି ଟାଣ ଟାଣ ଶିରା, ଟଣା ଟଣା ମାଂସପେଶୀ ସମୟରେ। ମୋ ହାତରେ ଶବ୍ଦ ନାହିଁ, ଅଥଚ ତୁମ ଶବ୍ଦରେ ଛୁଇଁଦେବ ମୋତେ କଣ୍ଟା ବାଡ଼ ଏପଟେ ମୁଁ, ସେପଟୁ ତୁମ ଶବ୍ଦ ଗହୀରରୁ ଗହୀର ଯାଏ ଭେଦି। ଗହନ ସଂସର୍ଗରେ ତୀର ପରି ଏଇ ଅନୁବାଦରେ, କବିତାରେ। ତୁମ ପାଇଁ ଶବ୍ଦଟିଏ। ଶବ୍ଦ ସବୁ ମୋର ହେଇକି ବି କାହିଁକି ହେଇପାରନ୍ତିନି ମୋର। ଧନ୍ୟବାଦ। ଥ୍ୟାଙ୍କ ୟୁ। Thank you, sir. Next we have Mr. Surya Mishra. नमस्कार। कवितार ना गौतम तो दुख पढ़िले, रवींद्र स्वामी भी स्वर पढ़े। मो कविता ना दुखर आत्मकथा। राग चिड़िले केही कहार नुहे, राग चिड़िले केही कहार नुहे, मते जड़ा ना भाभी मु बाहरे। अलड़ा अतिथि प्राय पशे अचानक जे कौनसी जीवन घर को। से परिवार रे चलीथिबा अपेरा रे मातिथिबा चरित्रंक मुहरे नुआ रंग माखे। आखड़ारे
ନୂଆ କୁସ୍ତି ଯୋଡ଼େ। ଅଗମ୍ୟ ଜଙ୍ଗଲ ପାର ହୋଇ ମାଇଲ ମାଇଲ ବ୍ୟାପୀ ବାଲୁଚର ଡେଇଁ ମୁଁ ଖୋଜୁଥାଏ ମଣିଷ, ଘର, ପାର୍ଥିବ ଜୀବନ, ଚଳନ୍ତି ସୁଖ ଶାନ୍ତି ଓ ନୀତିଦିନିଆ ସନ୍ତୋଷ। ଭିତରେ ପଶି ସେମାନଙ୍କୁ ଅନ୍ଧାରରେ ଚଲାଏ, ଆଉ ଲୁହ ଓ ଦୀର୍ଘଶ୍ୱାସରେ ପହଁରାଏ। ମୁଁ ରହିବାତକ ସେଠାରେ ବିଲମାଳରୁ ଭାସି ଆସୁଥିବା ବଂଶୀଧ୍ୱନି ସ୍ତବ୍ଧ। ମୁଁ ରହିବାତକ ସେଠାରେ ବିଲମାଳରୁ ଭାସି ଆସୁଥିବା ବଂଶୀଧ୍ୱନି ସ୍ତବ୍ଧ। ଭିତରେ ବହୁଥିବା ଝରଣା ଶୁଖିଲା, ମୁଁ ତିଆରେ ଗୋଟେ କାରାଗାର। ବୁଲି ବୁଲି ଖୋଜୁଥାଏ ଖାଲି ଘର ଆଉ ଘର, ଜୀବନ ଆଉ ଜୀବନ। ବୁଲି ବୁଲି ଖୋଜୁଥାଏ ଖାଲି ଘର ଆଉ ଘର, ଜୀବନ ଆଉ ଜୀବନ। ଆସ୍ତେ ଆସ୍ତେ ବଢ଼ଉଥାଏ ନିଜର କୌଶଳ, ଭାଙ୍ଗି ଦେବାର, ଚିରି ଦେବାର ଫନ୍ଦି ଫିକର। ବଡ଼ ନିପୁଣ ଓ ସୁନ୍ଦର ଭାବେ ସଜାଇ ଦିଏ ସମସ୍ତଙ୍କ ଶୂନ୍ୟତା ଓ ହତାଶା। ଧରାଶାୟୀ କରିଦିଏ ସବୁରିଙ୍କ ସଫଳତା ଓ ସ୍ୱୀକୃତି। ପାଖ ଲୋକମାନେ ବି କାନ୍ଦୁରା ଦିଶନ୍ତି। ଅଗ୍ନି ପରୀକ୍ଷା ପରି ପାଦତଳ ମାଟିକୁ ଫଟାଏ, ଅଗ୍ନି ପରୀକ୍ଷା ପରି ପାଦତଳ ମାଟିକୁ ଫଟାଏ। ଶରତର ମେଘମାନେ ତଳକୁ ଚାହିଁ ଅସହାୟ ହୋଇ ଭାସି ଭାସି ଚାଲିଯାନ୍ତି। ରୂପାର ଅପରାହ୍ନ ଉପରେ ଗୁଳିଗୁଳା ବର୍ଷେ, ସ୍ମୃତିରେ ଓଜନ ହେଇ ଓଲଟ ପାଲଟ ହୋଇଯାନ୍ତି ବିବର୍ଣ୍ଣ ସ୍ୱପ୍ନ। କ୍ଷତରେ ମୁଁ ଖୁସି ହୁଏ ଓ ନିର୍ବାସନରେ ପଠାଏ ବିସ୍ମୟମାନଙ୍କୁ। କ୍ଷତରେ ମୁଁ ଖୁସି ହୁଏ ଏବଂ ନିର୍ବାସନରେ ପଠାଏ ବିସ୍ମୟମାନଙ୍କୁ। ଜାଣେ ଭାରି ପଥର ମୁଣ୍ଡେଇ ବି ସେମାନଙ୍କର କ୍ଳାନ୍ତି ନାହିଁ। ସେମାନେ ଅପେକ୍ଷା କରନ୍ତି ପାଉଁଶରେ ନିଆଁ ଝୁଲ ଚିହ୍ନିବା ପାଇଁ। ଶୁଣ, କେବେ ବି ଅନ୍ତିମ ବିଜୟ ବାର୍ତ୍ତା ଧରି ମୁଁ ଫେରିପାରେ ନାହିଁ। ଶୁଣ, କେବେ ବି ଅନ୍ତିମ ବିଜୟ ବାର୍ତ୍ତା ଧରି ମୁଁ ଫେରିପାରେ ନାହିଁ। ନିୟତି ମୋର ତୁମଠୁ ଆରମ୍ଭ, ତୁମଠି ଅନ୍ତିମ। ତୁମ ଆବେଗ ଅବୟବ ପାକଳ ହେବା ଯାଏଁ ମୁଁ ଚାହେଁ ମୋର ଯା ଆସ ଚାଲୁ ରଖିଥିବି। ତୁମ ଆବେଗ ଓ ଅବୟବ ପାକଳ ହେବା ଯାଏଁ ମୁଁ ଚାହେଁ ମୋର ଯା ଆସ ଚାଲୁ ରଖିଥିବି। ରାଗ ଚିଡ଼ିଲେ କେହି କାହାର ନୁହେଁ, ମୋତେ ଜଳାନା, ଭାବି ମୁଁ ବାହାରେ। Moving on, we have Dr. Rajni Ranjan. ପ୍ରଥମ କବିତା ସାନୁ ପାଇଁ ସନେଟ୍। ଧୂଆଳିଆ ଆକାଶରେ ମେଘମାନେ ଓଲଟ ପାଲଟ, ରଙ୍ଗହୀନ ଇନ୍ଦ୍ରଧନୁ ଢାଳୁଥାଏ ନୀରବରେ ଲୁହ। ଛାତି ତଳେ ଇଚ୍ଛାମାନେ ଖୋଜୁଥାନ୍ତି ଫେରିବାର ବାଟ। ଏଇବେଳେ ମନେ ପଡ଼େ ତମ ତାରକସି ମୁହଁ। ଫେରିକି ଆସନ୍ତେ ସତେ ଯେତେ ସବୁ ବାଟ ଭୁଲା ନଈ, ମୁକୁଳି ଯାଆନ୍ତେ ନା ମାନେ ଖାଲି କରି ଘାଟ। ଅଧା ଦେଖା ସ୍ୱପ୍ନ ଆଉ ଅଧା ଲେଖା ଗୀତରେ ବୋଝେଇ, କାଗଜ ଡଙ୍ଗାରେ କିଏ ଖୋଜୁଥାଏ ସ୍ମୃତିର କବାଟ। ପ୍ରଜାପତି ଡେଣା ପରେ ଫୁଲମାନେ ଗାଉଥାନ୍ତେ ଗୀତ। ମଖମଲି ଗାଲିଚାରେ ମୋନାଲିସା ପାଲିସ କରା ହସ। ଅଧା ଖରା ଅଝା ଛାଇ ତଳେ ଉଙ୍କି ମାରେ ଅଳସ ଅତୀତ। ସମୟ କି ମାପିପାରେ ମାଟି ଆଉ ପ୍ରେମର ଆୟୁଷ। କିଛି କିଛି ମନ କଥା ଲେଖି ହୁଏ, କହି ହୁଏ ନାହିଁ। କିଛି କିଛି ଗୀତ କାଳେ ଗାଇ ହୁଏ ଲୁହକୁ ଲୁଚାଇ। ଦ୍ୱିତୀୟ କବିତା ଲମ୍ପଟ। ବାରମ୍ବାର ହରେଇବା ପରେ ପୁଣି ଥରେ ଖୋଜୁଥାଏ ନୂଆ ନୂଆ ବାଟ ଲମ୍ପଟ। ବାରମ୍ବାର ହରେଇବା ପରେ ପୁଣି ଥରେ ଖୋଜୁଥାଏ ନୂଆ ନୂଆ ବାଟ ଲମ୍ପଟ। ଅନ୍ତପୁରରେ କ'ଣ ସବୁ ଘଟୁଥାଏ, କେତେବେଳେ ଲିଭି ପୁଣି ଜଳୁଥାଏ ଦିୱାଲର ଛାଇ। ଖୋଲିଯାଏ ଆଗ୍ନେୟଗିରିର ମୁହଁ, ହାତ ଶଙ୍ଖା ଆଉ ପାଉଁଜିର ମିଳିତ କୋରସ। ଶୁଣିଲେ ଶୁଣୁଥାଏ ସ୍ଥବିର କଞ୍ଚୁକି, ବନ୍ଦ ଥାଏ କଂସାର କବାଟ ଲମ୍ପଟ। ବହିର ପୃଷ୍ଠା ପରି ଓଲଟୁଥାଏ ସମୟ, ବହିର ପୃଷ୍ଠା ପରି ଓଲଟୁଥାଏ ସମୟ। ହାତୁଡ଼ି ମାଡ଼ରେ ଭାଜିଯାଏ ସମ୍ରାଟର ଛାତି। ଶିଉଳି ଚଦର ତଳେ କବର ନେଇ ସାରିଥାଏ ରାଜବାଟୀ। ଅଳନ୍ଧୁରେ ଜଡ଼ସଡ଼ ଦିୱାଲରେ କେଉଁ ଲାଜବନ୍ତୀର ଫଟୋ। ବାରମ୍ବାର ହରେଇବା ପରେ ପୁଣି ଥରେ ଖୋଜୁଥାଏ ନୂଆ ନୂଆ ବାଟ ଲମ୍ପଟ। Thank you, sir. Next, we have Mr. Chinmay Vivek. ଆପଣମାନଙ୍କୁ ନମସ୍କାର। ମୋର ପ୍ରଥମ କବିତା ବାର୍ତ୍ତାଳାପ। ମୋର ପ୍ରଶ୍ନ ପେଣ୍ଡୁଲମ୍ ପରାଏ ଝୁଲୁଛି ନାଥ ଓ ଅନାଥ ମଝିରେ। ମୋ ପରି
କ୍ଷୁଦ୍ରାଦପି କ୍ଷୁଦ୍ର ଅନାଥ ଥାଉ ଥାଉ ତୁମେ କିପରି ଅଭିଷିକ୍ତ ହେଲ ନାଥରେ? ତୁମ ପରି ନାଥ ଥାଉ ଥାଉ ମୁଁ କିପରି ଝରି ଶୋଉଛି ମାଟିରେ? ତମ ସହ ଅନେକଙ୍କ ପରି ଏ ଆଳାପ। ତମେ କାହାକୁ କେଉଁ ସମୟରେ କେଉଁ ବଳରେ କରାଅ ଶ୍ରୀମଣ୍ଡିତ କି ଶ୍ରୀହୀନ ତା ତମ ହାତର କଥା। ମୁଁ କିଆ ମୁଣ୍ଡ ଭରିବି ସେ ଝାମେଲାରେ? ଅସମାହିତ ମୋର ପ୍ରଶ୍ନ, କେଉଁଠି ଖଣ୍ଡେ ଡୋର ଲାଗିଛି ଅଦୃଶ୍ୟରେ, ତାକୁ ଧରି ପାରି ହୋଇଯିବାକୁ ଏ ବୈତରଣରୁ ସତତ ଇଚ୍ଛା। ଏହାକୁ କ'ଣ ଘଣ୍ଟ ବାଡ଼େଇ କୁହାଇବା ବଜାର ହାଟରେ? ଧନ୍ୟବାଦ। ଦ୍ୱିତୀୟ କବିତା ରେଣୁତୁଲ୍ୟ। କିଏ କେତେବେଳେ କେଉଁଠି ବଳି ପଡ଼ିବ ତା ଜଣା ନଥାଏ କାହାକୁ। ସମୁଦ୍ର କୂଳର ବାଲିଗରଡ଼ା ପରି ଆମ୍ଭେ ଗଡ଼ୁଥାଉ ଜୁଆରରେ ଭଟ୍ଟାରେ, ସରୁଥାଉ ଦିନୁ ଦିନ ବିନ୍ଦୁଏ ବାଲି ହେବା ଯାଏ। ଏହା ହିଁ ସତ୍ୟ। ରେଣୁରୁ ଆରମ୍ଭ ସେଇଠି ଶେଷ। ମଝି ଖଣ୍ଡକ କାହା ପାଇଁ ରଙ୍ଗୀନ, କାହା ପାଇଁ ବିରାଜ ଅନ୍ଧାର, ତ କାହା ପାଇଁ ମୁକ୍ତାର ରୋଷଣୀ। ସବୁ ସରିଯାଏ ଦିନେ, ସବୁ ସରିଯାଏ ଦିନେ ଆମେ ଜାଣୁ, କିନ୍ତୁ ନ ସରିବା ପରି କିଛି ଚୁପୁଡ଼ି ହେଉ ସବୁ କଥାରେ, ଘାଣ୍ଟି ହେଉ ବାର ଦରବରେ, ସବୁ ମିଶିଯାଏ ଶେଷକୁ ସିନ୍ଧୁ ନୀରରେ। ଆପଣଙ୍କ ସହ ମୁଁ ବି ଅଛି, ଏତିକି ପୃଥକ ଯେ ମୁଁ କେବଳ ପାଟିଆର ଓ ଦର୍ଶକ ସେ ପର୍ଯ୍ୟନ୍ତ। ଧନ୍ୟବାଦ। Thank you, sir. Next we have on the stage Mr. Bharat Majhi. କବି ନିଶ୍ଚିନ୍ତରେ ଅଛନ୍ତି, କବି ନିଶ୍ଚିନ୍ତରେ ଅଛନ୍ତି। ଭଲରେ ଅଛନ୍ତି ଖବରକାଗଜ ସାହିତ୍ୟ ପୃଷ୍ଠାର ସହ ସମ୍ପାଦକ, ପତ୍ରିକାର ଫିଚର ଲେଖକ, ଲାଇବ୍ରେରୀ ବହି କିଣା କମିଟିର ସମଧର୍ମ ସଭ୍ୟ, ଟ୍ରାଭେଲ ଗ୍ରାଣ୍ଟ ବାଣ୍ଟୁଥିବା ଏକାଡେମୀ ମେମ୍ବର, ଇଂରାଜୀ ଅନୁବାଦକ ବୁଢ଼ା କବି, ପ୍ରଫେସର, ସଂସ୍କୃତି ମନ୍ତ୍ରୀ ଆଗରେ ଅଧିଆ ପଡ଼ିପାରୁଥିବା ସମ୍ପର୍କୀୟ, ସେଲ୍ଫି ନେବାକୁ ମୋବାଇଲ କ୍ୟାମେରା, ଫେଲୋସିପ୍ ରାସ୍ତା ବତାଉଥିବା ପାନଖିଆ ବଡ଼ବାବୁ ଲାଇନରେ ଅଛନ୍ତି। କବି ନିଶ୍ଚିନ୍ତରେ ଅଛନ୍ତି। ଇନଫୋସିଟି କି ପାତ୍ରପଡ଼ା ଏରିଆରେ ହାଉସିଂ ବୋର୍ଡ଼ର HIG ଘର ଦୁଃଖ, ଗ୍ୟାରେଜଟା ଜବରଦଖଲରେ। ବାହାର ରଙ୍ଗ ଧଳା, ବେଡ଼ରୁମ୍ ଗେରୁଆ, ଟଏଲେଟ୍ କଳା ସବୁଜ, ଲାଇବ୍ରେରୀ ଘନ ନୀଳ, ପୁଅ ଏମ୍ସ ଡାକ୍ତର, ବଡ଼ ଝିଅ ପଢ଼ୁଛି ଚାର୍ଟର୍ଡ, ସାନ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଟପର। ପିଲାଙ୍କ ପିଛା ଯାଇଛି 20 ଓ ଘର ପିଛା ବର୍ଷ 15, ଦିନକୁ 18 ଘଣ୍ଟା କାମ। ଦିହିଙ୍କ ଦରମା ମାସକୁ 1,30,000, ସୁଜା ସରିନି ଘର ଋଣ, ତା ଉପରେ ଇନକମ୍ ଟ୍ୟାକ୍ସ, LIC, ପ୍ରୁଡେନ୍ସିଆଲ, ଲାମ୍ବାର୍ଡ, ଗୋଆ, ଦାର୍ଜିଲିଂ, ଚାନ୍ଦବାଲି, ବ୍ୟାଙ୍କକ୍, ବନ୍ଧୁ କୁଣିଆ। ବାବା ରାମଦେବ ପାରାୟଣ, ଗାଁର ହନୁମାନ ମନ୍ଦିର, ତା ଭିତରେ ଭରା ଚାଲିଛି ବାଣୀ ଭଣ୍ଡାର, ସୁପରହିଟ୍, ଅତି ସୁନ୍ଦର। ହଁ, ଏବେ ମିଳିଛି ଫେଲୋସିପ୍, ଗୋରା ଦେଶ ଯାଇପାରନ୍ତି। କବି ନିଶ୍ଚିନ୍ତରେ ଅଛନ୍ତି। ଦିବ୍ୟତା ପ୍ରାପ୍ତି ଲାଗି ହୁଏ ମନ, ଗପନ୍ତି ସଂସ୍କାର ଆସ୍ଥା ଚ୍ୟାନେଲ, ଛି ଲାଗେ ବ୍ୟବସ୍ଥା ବିସ୍ଥାପନ ଓ ଚାଷୀ ଆତ୍ମହତ୍ୟା ନେଇ ଲେଖା ହୁଏ କଲମ। ବୁଲି ଆସିବାକୁ ହୁଏ ନିୟମଗିରି, ମାଇକଞ୍ଜ, କଳିଙ୍ଗ ନଗର, ବନ୍ୟା ଦୁର୍ଗତଙ୍କ ପାଇଁ ଚାନ୍ଦା ଓ କମ୍ବଳ। ପତ୍ନୀ ପିୟୁସିଏଲ ମେମ୍ବର, ଦିନ ଦିନରେ ଯାଏ ସ୍ୱପ୍ନହୀନଙ୍କ ପାଇଁ ସ୍ୱପ୍ନ ଦେଖା ରାତି। କବି ନିଶ୍ଚିନ୍ତରେ ଅଛନ୍ତି। ଲେଖା ଚାଲିଛି ହବ, I-20 ବିକି କିଣା ହେବ ବଲେନୋ। ଏ ମାର୍ଚ୍ଚରେ ନେଟ୍ରେ ବ୍ଲଗ ହୋମ୍ ପେଜ୍ ବସନ୍ତ ପଞ୍ଚମୀରେ। ଗାଁକୁ ନେଇ କାବ୍ୟ ଉପନ୍ୟାସ, ଆଗାମୀ ପୂଜାରେ ଆଶା ଓଡ଼ିଆ ସାହିତ୍ୟ ନାଁ କରିବ ସାରା ମେଦିନୀରେ।
कवि आमर सबुठी सबुबेले निश्चिंत अछंती की कथा एणे हुरी पड़ी सोशल मीडिया कांथ अठा अठा दिस्ता दिस्ता कागज ओदा कविकूल भलरे नाहांती। धन्यवाद। आ गोटे कविता सबू ठीक ठाक चलची सबू भल अच्छी सबू ठीक ठाक चलची 2000 टंकिया नोट भितर बाहरी आसुचंती गांधीजी बसुचंती आम बैठक घरे छेली क्षीर पी गपी गीता पढ़ी चली जाउचंती तेणे आउ जड़े ए देशर बोपा बोलूची खदीर गणवेश तैयार होउची सबू ठीक ठाक चलची। आज रातिटा जेमती सेमती चले नियो सकाळे कारखाना गेट खोलिबो कही सोई पड़ुची लुगा कल कि इस्पात कल श्रमिक सकाळु उठी जाउची जे आउ फेरुनी आर श्रमिकटा जे मला दुर्घटना उपस्थान खातार ता ना नाई सबूर कर पलंकरे पालिंकी ट्रक रे ट्रेन रे राफेल रे डॉलर गणतंत्र आसुची सबू ठीक ठाक चलची। देखु देखु बदली जाउची इतिहास बही साहित्य बही रे अनेई रही अरणा मैसी हर दिन राजधानी रे शिक्षकों महासमावेश लाइट माइक चित्कार परीक्षा खातर दिल्ली चल भुवनेश्वर चल गोटे वर्णबोधर 39 आरटारे 42 आरटारे 47 ओडिया अक्षर संख्या केते पिला पचारुची सब ठीक ठाक चलची। ग्राम्य बैंक बारंडारे पानी बिका लुण बिका गछ बिका माछ बिका माड़ बिका टंका गणुची सरकार पुरुणी भंडार 2-4टा गाँ 4-5टा जंगल खणी 10-15 पहाड़ पुणी बिकिदेवा चल नतुबा 2-3टा पहलू खाँ को धर चिंता नहीं किछि सबू ठीक ठाक चलची। एमपी लाड फंड रे तैयारी होउची हनुमान मंदिर बाबा दाबी करुची ता गाई कुआडे संस्कृत बोलिबो खर खर बलांगीर को ढाबारे छेली पिउची बियर भोक हेले भाषण खाओ भारत माता की जय कही टेकी दियो टांक नेता ठिकादार जुगल रास छेक छेक उरी देखी आसी पुणी सोई पड़ वंदे मातरम केनाल पानी रे कोका कोला तेरेरम पम पम भोट दियो चांदा दियो जय जन्मभूमि राबू नहीं काऊ आऊ राति पाहिलाणी सबू ठीक अच्छी सबू ठीक ठाक चलची छी। धन्यवाद। Next is Mr. Kamdev Maharana. समस्त को नमस्कार। मो कवितार शीर्षक सरला जानी। सरला जानी झुड़िए पथर बोझरे धनु सरमिलता देह महुआ बयसरे अफुटा जवन धूमिल सरुमुहे मौला फूल हस आषाढ़ संज परिम्लान कुंभाटुआ डाकरे बा गला जे गला अफेरंता बणुआ रास्तारे माँ शोइला डंगर तले छाड़ी देई बिलेईर घर निजकु चिन्हिबा आगु पेट चिन्हई देला 10 दिग दुख सुख विचित्र संसार फेरंता पवन रे गीत गाए छाई माँ संजुआ आकाशरे बापर कौल नाली आखि 4टी देहर लुह कोह निज भितरे साउंटी सरला नीति कसे जीवनर मिश्रण फेड़ाण मड़कमरा बण डाके लो सरला लो बुआमा खाई लो सुकुटा आंब कसी लो पकोरा शरद शशी लो चैती घोड़ार जखम मंद चाली लो मला झरणार सुଅ लो उजोड़ा खेतर लुह लो निभिला उम्हेइनिया लो अजला चुलीर धुआं सान पदर तले धान मापे कटकी मुंसी चाउल घिनी बुझा जा पवनर डेणा पिंधि उड़ी जाए पत्रटीए पवनर डेणा पिंधि उड़ी जाए पत्रटीए मला कुकुड़ार परटीए स्टेशन बस्तीरु डाक सुगे आगो सरला सरला मेझी नर्दी नर्दिया पोड़ा बौदर राहा नहीं मला बनस्तर बाहा नहीं बोही आसे करुण आहाटीए अभियाड़ी माटीए झुड़ीर पथर सबु फूल होई बिंची होई जाए रेल लाइन रे। द्वितीय कविता फेरिली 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 लिभेइबाकु जलंत आकाश घर बाहुड़ा किशोर बाटबणा दिगहीन कोलाहल पाखरे चहट चिकण भद्र मुखाधारी विषबुणे श्यामल बणरे रास्ता उपरे सिंग पजौची मईसी मते निघा रखिबाकु हेब
ଠିଆପାଲା ଚାଲିଛି ଛକ ବଜାର କଲେଜରେ, ଜଳାପୋଡ଼ା ପଥର ମାଡ଼ରେ ଭାଙ୍ଗି ଯାଉଛି ଗାନ୍ଧୀ ସୁଭାଷ ମୂର୍ତ୍ତି, ସାମ୍ପେନ୍ ନିଶାରେ ବିଡ଼ି ବିଳଉଛି ସଖିନୀ ବାଧିଗ୍ରସ୍ତ ବାର୍ଦ୍ଧକ୍ୟ, ଦୁଇଟି ନୀଳପଦ୍ମ ଭଉଁରୀ ଭିତରେ ସତ୍ତା ହରେଇ ଶୋଇପଡ଼ନ୍ତି ଶବ୍ଦ ସବୁ। ମୋତେ ଲେଖି ରଖିବାକୁ ହେବ ଆଗାମୀ ମୋତେ ଲେଖି ରଖିବାକୁ ହେବ ଆଗାମୀ ସକାଳ ପାଇଁ ସାକ୍ଷ୍ୟପତ୍ରଟିଏ। କେବେ ଅଳତାରେ ଲାଲ ଦିଶୁଥିବା ପାଦ, କେବେ ସ୍ୱପ୍ନରେ ଚିକିମିକି ଆଖି, କେବେ କବିତାରେ ପଦ୍ମମୟ ହୃଦୟ, ବ୍ୟବଚ୍ଛେଦ ହୁଏ ନାଲି ପାଣି ଖଟିରେ, ଲାଲ ଚୋଷକ ଓ କଳା ନାହୁଡ଼ରେ। ଦିନ ପ୍ରେମରେ ଗୋଲାପୀ ଦିଶୁଥିବା ଓଠ, ରକ୍ତଖୋର ପ୍ରଚଣ୍ଡ ଘୃଣାରେ। ଫେରିଲି ମାନେ ଆପଣାଇ ନେବାକୁ ହେବ ଧୂଆଁ ପାଉଁଶ ଭଙ୍ଗା ହାଣ୍ଡିର ସଂସାର, ଆଉ ଥରେ ଯୋଡ଼ିବାକୁ ହେବ ପୃଥିବୀ ପାଣି ଆଉ ପବନ ସାଥିରେ, ପାଣି ଆଉ ପବନ ସାଥିରେ। Thank you so much, sir. Next we have Mr. Bibhu Padi. I shall read out two of my poems. The first one is called A Time of Harvesting. The first days of harvesting are almost here, and the body wants to be among the rice fields. You are remembered, then are here. We walk through the fields, the crops brushing against our brown naked skins, while the weeds whisper to each other how the tricks of earth and time have made them so untouchable, so much poor, unnecessary. At this time, as my hands receive your loving hands support from somewhere in the night, the heart dances, fulfilling its own desire to be free. No, please, don't call us. Just leave us to our own time and ourselves. We need to see the gold, feel the seeds, the good time, the sad weeds. The second one is called A History of Things. Soon we shall hear about today drawing to our night, offering us the description of how yesterday we had found ourselves within the night before at this time. We shall recall how day before yesterday, leaning over the shadows of things we loved some 30 years ago, when no one saw us and we didn't care for the harsh light and heat of the Indian day, we talked about the changes in nearer things. How soon things turned and turned until they became smaller and smaller. Our friendships lost in time's desert territories, cold mountains of forgetting. Today, loss greets us like new friends to build up new friendships through the remaining future. Store them like those memories which are so carefully keep themselves far within us. And quite frankly, we never thought it would happen someday like today. In the middle of our children's daily growth, through our ancestors, long gone parents, friends, their names. Now, at this hour, we can only hear a mixed sound of memory, history, of nights and days which have forgotten us, and the crumpling of old brittle papers. Thank you.
Thank you so much, sir. So the last poetry of the evening will be by Mr. Manudar. ବିଭୁ ଭାଇ କବିତା ପଢ଼ିଲା ପରେ ମୋତେ ପୁରା ଏତେ ଡର ହେଇଗଲାଣି ଯେ ମୁଁ ଭାବୁଛି କବିତା ମୋତେ କାହିଁ ଏମିତି ହଇରାଣରେ ପକେଇଲା ଆମର ହେଇଛି ଏନି ହଉ ମୁଁ ବି ଦୁଇଟା କବିତା ପଢ଼ିବି ଗୋଟେ ହେଉଛି ସିଟି ଅଫ୍ ଡୋପେଲ ଗ୍ୟାଙ୍ଗର୍ସ City of doppelgangers. Our puzzled city is overcrowded with doppelgangers. It makes me wonder often if we meet in other costumes of time and space. How do we talk in a monotone when mapping the blues of dreams? Sometimes our ancestors visit the deserted premises of the temple when the slow breeze in the new moon night caresses the limbs of the fallen leaves. Another day in a remote village, childhood on a full moon winter night, a ball of fire approaching close before taking another direction as you wait like a lone wolf dreamer. The city-bound river issues a veiled threat much before the arrival of a familiar summer for its sleepless dwellers, even as a single-minded writers kill afternoons before the book launch. My second poem, Letter to Dana Maji. You can always find this rack of pain in our celebrated myths. Judge yourself with the protagonist. We are born in a myopic world that you are forgetting. Your grief played as a cheerleader along with your tall daughter walking through the Tyburn scaffold. What kind of revenge waits you while carrying the dead one? Does memory die? Is the sun pinioned like a carrot under the pewter sky? Can eyeballing media grope the latitude and longitude of your helplessness slipped into the slit of time, Dana? We, the people who shed tears hoping that they take the shape of diamonds, are a parliament of hypocrites. Museum of sympathy cuckolds, the antique of shortcomings. Hunger has spread like arabesque scrolls in the map of our dream. Dana, I am also a reluctant member of the club of a dim light that has been outlived. Thank you. Thank you so much, sir. With this, we come to the end of the second day of OALF. Odisha Art and Literature Festival is organized by Dholi Review Trust and is sponsored by Phenolix Industries, Brahmas, IFFCO, Indian Immunologicals Limited, KRI BHCO, LIC HFL, Aditya Birla, Vizag Steel, and Wapcos.